ଜୟ ଜଗନ୍ନାଥ। ଟାଇମ୍ 4:30 ହେଇଗଲାଣି। ମୁଁ ବିଲକୁ ପଳେଇ ଆସିଲିଣି। ଜଲ୍ଦି ଆସିବା କଥା, ବର୍ଷା ଯୋଗୁଁ ଟିକେ ଲେଟ୍ କରିକି ଆସିଲି। ଦେଖନ୍ତୁ, ଏଇଟା ହେଉଛି ଆମ ବିଲ। ମୁଁ ଆଜି ଆସିଛି, ଯେଉଁ କୋଶଳା ଶାଗ ସବୁ ବିଲରେ ବୁଣା ହେଇଥିଲା, ବର୍ଷା ଯୋଗୁଁ ମାଡ଼ ଖାଇକି ପୁରା ଆଉ ଅଳ୍ପ ଅଳ୍ପ ଉଠିଛି। ଆସିଲି ତାକୁ ଓପାରିବା ପାଇଁ। ଗୋଟେ ସବୁ ସୁତୁଲ ମୁଁ କାଟିକି ନେଇ ଆସିଥିଲି, ସକାଳେ ପକେଇ ଦେଇଥିଲି। ଏ ଶାଗ ଗୁଡ଼ା ଯେତେବେଳେ ମୁଁ ମାନେ ବିଡ଼ା ବିଡ଼ା କରିକି ବାନ୍ଧିବି, ଏ ସୁତୁଲ ଗୁଡ଼ାର ଆବଶ୍ୟକ ଅଛି। ସେଥିଲାଗି ମୁଁ କାଟିକି ନେଇ ଆସିଲି। ଦେଖନ୍ତୁ, କୋଶଳା ଶାଗ ଆମର ପୁରା ମାନେ ବିଲ ବୁଣା ହେଇଯାଇଥିଲା, ପୁରା ବିଲ ସାରା ବୁଣା ହେଇଯାଇଥିଲା। ବର୍ଷା ଯୋଗୁଁ ବହୁତ ଗୁଡ଼ିଏ ଗଛ ମାନେ ମାଡ଼ ହେଇକି ଗଛ ଗୁଡ଼ା ଅଧା ଉଠିଲା, ଆଉ ଅଧା ଉଠିଲାନି। ମାନେ ଦେଖନ୍ତୁ, କେମିତି ରୁଗଣିଆ ହେଇଯାଇଛି। ଆଉ ଯେଉଁଠି ମାନେ ବର୍ଷା ନ ହେଇଥିଲା, ବହୁତ ବଢ଼ିଆ ଗଛ ହେଇଥାନ୍ତା। ପୁରା ସାଇଜ୍ କରିକି ଗୋଟେ ଗୋଟେ କାଟିକି, କାଟିନା ସବୁ ଗୋଟେ ଗୋଟେ ପୁରା ଚେର ସହ ଓପାଡ଼ି ଦେଉଛି। ଓପାଡ଼ିଲା ପରେ ତାକୁ ବିଡ଼ା ବିଡ଼ା କରିକି ବାନ୍ଧିଦେବି। ଏବେ ବିଡ଼ା ଗୁଡ଼ା ବାନ୍ଧିଲେ, ମାନେ ଛୋଟ ଛୋଟ ବିଡ଼ା ସବୁ ସାଇଜ୍ କରିକି ବାନ୍ଧିଲେ, ମାନେ 100 ବିଡ଼ାକୁ 400 ଟଙ୍କା ରେଟ୍ ଅଛି ନା ମାର୍କେଟରେ। ଭଲ ରେଟ୍ ଅଛି, ଆମର ବି ଭଲ ପଇସା ହେଇଯିବ। ଦେଖନ୍ତୁ, କିନ୍ତୁ ମାନେ ଓପାଡ଼ିଲା ବେଳେ ଘାସ କିଛି ରହିବନି। ଘାସ ରହିଲେ ସେମାନେ ବାଛିକି ବାହାର କରିଦେବେ। ସେଠି ପୁଣି ସୁତୁଲ ଢିଲା ବି ହେଇଯିବ, ନେବେ ନ ନେବେ। ସେଥିଲାଗି ଘାସ ମୋତେ ମାନେ ବାଛିକି ତାକୁ ଓପାଡ଼ିବା ପାଇଁ ପଡ଼ୁଛି। କୋଶଳା ଶାଗ ବିଡ଼ା କେତେ ଟଙ୍କା ପଡ଼ୁଛି? 100 ବିଡ଼ାକୁ କେତେ ଟଙ୍କା ପଡ଼ୁଛି? ପ୍ଲିଜ୍, ମାର୍କେଟରେ ବି କେତେ ପଡ଼ୁଛି? ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମାନେ ମୁଁ ଆସିଲି, ଛତା ବି ନେଇକି ଆସିଛି, କାରଣ ମାନେ ହଠାତ୍ ବର୍ଷା ହେବ ନା, ସେଇଥିଲାଗି। ଦେଖନ୍ତୁ, ଏ ସାଇଜ୍ ବିଡ଼ା ଗୁଡ଼ା ମୁଁ ମାନେ କେଡ଼ିକି କେଡ଼ିକି ସାଇଜ୍ କରୁଛି, ଆପଣମାନେ ଦେଖନ୍ତୁ। ଆଉ କାହା କାହା ବିଲରେ ସବୁ କୋଶଳା ଶାଗ ଅବିକା ବର୍ଷା ଦିନେ ବୁଣା ହେଇଛି, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଦେଖନ୍ତୁ, ଶାଗରେ ବି ଏବେ ଗୋଟେ ଗୋଟେ ଶାଗରେ ବି ଆମର ମାନେ ପୋକ ଲାଗିଯାଉଛି, ତା ଦେହରେ ଔଷଧ ବି ପଡ଼ିଛି। ଏଗୁଡ଼ା ସବୁ ମାନେ ବିଲ ସାରା ବୁଣା ହେଇଥିଲା। ଦେଖନ୍ତୁ, କେତେ ଉଠିଛି, କେତେ ଉଠିନି। ମାନେ ମଞ୍ଜି 3-4 କେଜି ପୁରା ବୁଣା ହେଇଥିଲା, ଠିକ୍ ସେ ବି ଉଠିନି। ସେ ଯାହା ଯେତିକି ଉଠିଛି, କିନ୍ତୁ ଶାଗର ରେଟ୍ ପଇସାଟା ଉଠିଯିବ। ଆପଣମାନେ କାହାକୁ ଶାଗ ଖାଇବା ପାଇଁ ବେଶୀ ଭଲ ଲାଗେ, ପ୍ଲିଜ୍ ସମସ୍ତେ କହିବେ। ଦେଖନ୍ତୁ, ବିଡ଼ା ସାଇଜ୍ ଗୁଡ଼ା ଏଡ଼ିକି ଏଡ଼ିକି। ମୁଁ ସବୁଦିନ ଭିଡ଼ିଓ ବନେଇ ପାରୁନି, ବହୁତ ପ୍ରୋବ୍ଲେମ୍ ହେଉଛି। ତ ସେଥିଲାଗି ଯେଉଁଦିନ ବି ବନଉଛି, ଗୋଟେ ଗୋଟେ 2 ଦିନ ଲେଖା, ମାନେ ଦିନେ ଛାଡ଼ିକି ଦିନେ ମୁଁ ଭିଡ଼ିଓ ବନଉଛି। ଦେଖନ୍ତୁ, ଏତିକ ଯାକ ଶାଗ ମୁଁ ଓପାଡ଼ି ସାରିଲିଣି। ତାକୁ ପୁରା ସନ୍ଧ୍ୟା ହେଇ ଆସିଲାଣି। ଗୋଟେ ଦେଢ଼ ଘଣ୍ଟା ଭିତରେ ମୋତେ ଯେତିକି ଓପାଡ଼ିବାକୁ ପଡ଼ୁଛି, ମୁଁ ଓପାଡ଼ି ଦେଲି, ନେଇ ଆସିଲି। ଗଣିଲା ବେଳକୁ ଦେଖିବା କେତେ ହେବ। ସବୁ ଯାକ ବୋହିକି ଆଣିକି ଗୋଟେ ଜାଗାରେ ରଖିଦେଲି ପୁରା। ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ଭାବୁଛି ଯେତେ ଜଲ୍ଦି କାମ ସରିଯିବ, ସେତେ ଜଲ୍ଦି ପଳେଇବି। ତାପରେ ସାଙ୍ଗେ ସାଙ୍ଗେ ବର୍ଷା ହେଲା। ତାପରେ ଏଇଠି ଆମର ତଳି ପଡ଼ିଥିଲା, ମୁଁ ତଳା ଭିତରେ ପଶିଗଲି। ଦେଖନ୍ତୁ, କେମିତି ମୂଷା ଭଳିଆ ମୁଣ୍ଡ ଟେକି ଦେଇଛି। ଏପଟେ କ୍ୟାମେରା ଦେଖେଇଲା ବେଳକୁ ତା ତଳି, ଯେଉଁଟା ଆମ ଲଙ୍କା ତଳି, କୋବି ତଳି ପଡ଼ିଥିଲା, ମୁଁ ସେ ତଳା ଭିତରେ ପଶିଗଲି। କାରଣ ଛତାରେ ମୋତେ ବହୁତ ଜୋରେ ବର୍ଷା ଛାଟୁଥିଲା। ମୁଁ ପୁରା କୁକୁର ଛୁଆ ଭଳିଆ ପଶିଗଲି। ଦେଖନ୍ତୁ, ମାନେ ବହୁତ ଜୋରେ ବର୍ଷା ହେଉଛି। ଟିକେ କମିଲା ବେଳକୁ, ବାହାରିଲା ବେଳକୁ ଆମ ବିଲ, ନାଳ ସବୁ ଗୁଡ଼ା ମାନେ ପାଣି ହେଇଯାଇଛି। ଦେଖନ୍ତୁ, ଏଗୁଡ଼ା ସବୁ ଗୁଡ଼ା ପାଣି ହେଇଯାଇଛି। ପୁଣି ଭାବୁଛି ଦୁଇଟା ଶାଗ ଓପାରିବି, କିନ୍ତୁ କାଦୁଅ ହେଇଯିବ। ଯେତିକି ଯାହା ସବୁ ଓପାଡ଼ିକି ରଖିଥିଲି, ସବୁ ଯାକ ତାକୁ ବିଡ଼ା ବିଡ଼ା ସବୁ ବାନ୍ଧି ଦେଇଥିଲି। ସବୁ ଯାକ ଆଣିକି ତାକୁ ସାଇଜ୍ କରିକି ରଖିଦେବି। ଆଉ ଓପାଡ଼ି ହେବନି, କାରଣ ବର୍ଷାରେ ମୁଁ ବି ଟିକେ ଟିକେ ଓଦା ହେଇଗଲିଣି। ଯେତିକି ଯାକ ସବୁ ଥିଲା, ସବୁ ଯାକ ଆଣିକି ତାକୁ ସାଇଜ୍ କରିଦେବି। ଆଉ ଗଲାବେଳକୁ ଦୁଇଟା ବୋଇତାଳୁ ଆମ ବିଲରେ ହେଇଛି, ଦେଖିବେ। ଛୋଟ ଛୋଟ ସାଇଜ୍, କିନ୍ତୁ ଭଲ ଭାବରେ ମାନେ ଭଲ ଦେଖା ହେଉଛି। ତାକୁ ବର୍ଷା ଯୋଗୁଁ ଛିଡ଼ିଯିବ, ଜଲ୍ଦି ସେ ନେଇଯିବି। ମୋବାଇଲ ବି ଭିଡ଼ିଓ କରି ହେଉନି ଠିକ୍ ସେ, କାରଣ ବହୁତ ଜୋରେ ବର୍ଷା ହେଉଛି। ସାଙ୍ଗରେ ଗୋଟେ ପିଲାକୁ ଆଣିକି ଆସିଥିଲି। ସିଏ ବେଳେବେଳେ ଧରୁଛି, ବେଳେବେଳେ ଧରୁନି ନା, ତା ଇଚ୍ଛା। ତାପରେ ମୋର ଷ୍ଟାଣ୍ଡ ବି ମାନେ ପ୍ରୋବ୍ଲେମ୍ ଅଛି। ମୁଁ ରଖିନାହିଁ କି କିଣିନି ବି ଷ୍ଟାଣ୍ଡ, ସେଥିରେ ବି ପ୍ରୋବ୍ଲେମ୍ ଅଛି। ଯେତିକି ଯାହା ଧରିକି କରୁଛି। ପ୍ଲିଜ୍ ସମସ୍ତେ ମୋ ଭିଡ଼ିଓକୁ ସପୋର୍ଟ କରିବେ ଆଉ ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତାକୁ ସାଇଜ୍ କରିକି ଗଣିବା ସହିତ ତାକୁ ସାଇଜ୍ କରିକି ରଖିଦେଲି। ଦେଖିବା କି ଲାଷ୍ଟକୁ କେତେ ବିଡ଼ା ହେଉଛି। ଆପଣମାନେ କାହାକୁ ଶାଗ ଖାଇବା ପାଇଁ ଭଲ ଲାଗେ, ପ୍ଲିଜ୍ କହିବେ। କୋଶଳା ଶାଗ କାହାକୁ ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ ପଖାଳ ଭାତରେ ଖାଇବା ପାଇଁ। ଆଉ ମୋବାଇଲ ଟିକେ କ୍ୟାମେରା ହଲଚଲ ହେଉଛି, ମୋର ଷ୍ଟାଣ୍ଡ ନାହିଁ, ସେଥିଲାଗି ହଲଚଲ ହେଉଛି। ଗୋଟେ ପିଲାକୁ ଦେଇଛି ଧରିବା ପାଇଁ, ତ ସେ ଯାହା ଯେମିତି ଧରୁଛି ଧରୁ। ବର୍ଷା ଟିକେ ଛାଡ଼ି ଯାଇଛି, ପ୍ଲିଜ୍ ଆପଣମାନେ ଆଡ଼ଜଷ୍ଟ କରିଦେବେ। ଆଉ ଯଦି ବି କିଛି ଭିଡ଼ିଓରେ ମୋର ଭୁଲ ରହିଯାଇଛି, ପ୍ଲିଜ୍ କ୍ଷମା କରିଦେବେ। ସବୁଯାକ ପୁରା ମାନେ ଗଣାଗଣି କଲା ବେଳକୁ ପ୍ରାୟ ମୋର 3-4 ବିଡ଼ା ବଳିଯିବ। ଦେଖନ୍ତୁ ନା, ପୁଣି ଟିକେ ବର୍ଷା ପକେଇଲା। ମାନେ ଏମିତି ବର୍ଷା 3-4 ଥର ହେଇଛି, ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ କରିପାରିନି, ବହୁତ ହଇରାଣ ହେଇଛି। ଆ ଭିତରେ ଟିକେ ଟିକେ ସମୟ ରହିଯିବି, ଟିକେ ଛାଡ଼ିଲା ବେଳକୁ ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଗଲାଣି। ଆସିଲା ବେଳକୁ ମାନେ ବିଲରୁ ପୁରା ପାଣି ହେଇଗଲାଣି। ଲାଷ୍ଟରେ ମୁଁ କ'ଣ କଲି, ଆଉ ଗୋଟି ଗୋଟିକି ଆଣିପାରିଲିନି, ଥଳିଆରେ ପୁରେଇକି ତାକୁ ସବୁଯାକ ମୁଁ ନେଇ ଆସିଲି। ତାପରେ ମୁଁ ବି ସମ୍ପୂର୍ଣ୍ଣ ପୁରା ମାନେ ଓଦା ହେଇଗଲିଣି, କାରଣ ବର୍ଷା ଟିକେ ଛାଡ଼ିବ, ଆସିକି ଟିକେ ଛତାରେ ରହିବି। ସିଏ ମୋତେ ଛତାରେ ପୁରଉନି, କାରଣ ସିଏ ଓଦା ହେଇଯାଉଛି ନା, ମୋତେ ସେ ତଳା ଭିତରେ ରହିବା ପାଇଁ ପଡ଼ୁଛି। ଦେଖନ୍ତୁ, ମୁଁ ପୁରା ମାନେ ଓଦା ହେଇଗଲିଣି। ଏଇ ଓଦାରେ ବି ମୋତେ ଶାଗ ଓପାଡ଼ିଲି। ମିନିମମ୍ ମୁଁ ଓପାଡ଼ିଛି 150 ବିଡ଼ା ଓପାଡ଼ିଲି। ଆଉ ଓପାଡ଼ି ପାରିଲିନି, କାରଣ ବହୁତ ଗୁଡ଼ା ମାନେ ବିଲ ସାରା କାଦୁଅ ହେଇଗଲା, ପାଣି ହେଇଗଲା। ସେଥିଲାଗି 150 ବିଡ଼ା ଓପାଡ଼ିଲି। ଆଉ 150 ବିଡ଼ାକୁ ଆମର 400 ଟଙ୍କା। 150 ବିଡ଼ାକୁ ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଯାହା ହଉ, ଆମର ମାନେ ସଉଦା ବି ହେଇଯିବ। ସବୁ ଯାକ ଶାଗ ବି ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ ପଖାଳ। ଭାତ, ମୋତେ ତ ଶାଗ ପଖାଳ ଭାତରେ ବହୁତ ଭଲ ଲାଗେ। ଦେଖନ୍ତୁ, ଏତିକି ପୁରା ନେଇ ଆସିଲି। ଅବିକା କ'ଣ କରିବି? ମୁଁ ଘରକୁ ପଳେଇବି, ସନ୍ଧ୍ୟା ହେଇଗଲାଣି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସ୍କିପ୍ ବି ବହୁତ ଲୋକ ଅଛନ୍ତି ସ୍କିପ୍ କରିଦେଉଛନ୍ତି, ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଗଣି ସାରିବା ପରେ ମୋର ମାତ୍ର ଆଉ 4 ବିଡ଼ା ମାତ୍ର ବଳିଲା। ଦେଖନ୍ତୁ, ଏଇ 4 ବିଡ଼ା ତ ଆଉ ଦେଇପାରିବିନି ତାଙ୍କୁ, କାରଣ ନେଇକି ସେ 4 ବିଡ଼ା ମୁଁ ଘରକୁ ପଳେଇବି। ଏଇଟା ହେଉଛି ବୋଇତାଳୁ। ଆମର କାକୁଡ଼ି ଗଛ ଯେଉଁ ଲାଗିଥିଲା, ତା ଦେହରେ ମାତ୍ର 2ଟା ମାତ୍ର ବୋଇତାଳୁ କ'ଣ କରେ ହେଇଯାଇ ଗଛ ହେଇଯାଇଥିଲା ଗୋଟିଏ। ସେ ଗୋଟେ ଗଛରେ ଯେଉଁ ଫୁଲ ମୁଁ ନେଇଥିଲି, ଆପଣମାନଙ୍କୁ ଭିଡ଼ିଓ ଦେଖାଇଥିଲି। ଆଉ ଏଇଟା ହେଉଛି ବୋଇତାଳୁ। ବୋଇତାଳୁ ଛୋଟ ସାଇଜ୍ ବୋଇତାଳୁ 2ଟା ଆମର ହେଇଛି। ମୁଁ ତାକୁ କରି ଘରକୁ ନେଇଯିବି, କାରଣ ବର୍ଷା ବହୁତ ଜୋରେ ହେଉଛି ନା, ଗଛ ଗୁଡ଼ା ମାନେ ପଚିଗଲାଣି, ବୋଇତାଳୁ ବି ପଚିକି ଝଡ଼ିଯିବ। ତାକୁ ନେଇ ଆସିବି। ଦେଖନ୍ତୁ, 2ଟା ଯାକ ବୋଇତାଳୁ ଆମର ବହୁତ ଦିନ ପଳେଇବ। ମୁଁ ନେଇ ଆସିଲି। ଆଉ କାହା ବାଡ଼ିରେ ସବୁ ବୋଇତାଳୁ ଗଛ ହେଇଛି ଆଉ କ'ଣ କ'ଣ ସବୁ ପନିପରିବା ହେଇଛି, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ଅବିକା 2ଟା ଯାକ ବୋଇତାଳୁ ନେଇ ଆସିଲି। ବିଲରୁ ଯାଉ ଯାଉ ମୋତେ ପୁରା ସନ୍ଧ୍ୟା ହେଇଗଲା। ଦେଖନ୍ତୁ, ଏଇ 2ଟା ବୋଇତାଳୁ, ଏତିକ ଯାକ ଶାଗ ମୁଁ ସମ୍ପୂର୍ଣ୍ଣ ନେଇ ଆସିଲି। ଏବେ ଶାଗ ଗୁଡ଼ା ନାଳ ପାଣି ପୁରା ତ ବର୍ଷା ଯୋଗୁଁ ପୁରା ପାଣିରେ ନାଳ ହେଇଯାଇଛି, ବିଲ ସାରା ନାଳ ହେଇଯାଇଛି। ମୁଁ ସେଇ ପାଣିରେ କ'ଣ କଲି, ଶାଗ ଗୁଡ଼ା ଧୋଇଦେଲି। ଧୋଇ ଦେଇକି ବ୍ୟାଗରେ ପୂରେଇକି ମୁଁ ପଳେଇବି। ଯଦି ବି ମୋ ଭିଡ଼ିଓରେ କିଛି ଅସୁବିଧା ଅଛି, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଦେଖନ୍ତୁ, ଏତିକ ଯାକ ସବୁ ମୁଁ ପୁରା ମାନେ ସମ୍ପୂର୍ଣ୍ଣ ଧୋଇଦେଲି, ବୋଇତାଳୁ ଧୋଇଦେଲି। ମୁଁ ବି ବର୍ଷାରେ ବହୁତ ଓଦା ହେଇଯାଇଛି, ତ ସାଙ୍ଗେ ସାଙ୍ଗେ ଜଲ୍ଦି ପଳେଇବି, କାରଣ ମୋର ବି ମୋତେ ଟିକେ ଥଣ୍ଡା ଥିଲା। ମୁଁ ଓଦା ହେଇକି ପନିପରିବା ସବୁବେଳେ ପ୍ରାୟ ଟାଇମ୍ ତୋଳୁଛି ନା, ବର୍ଷା ଯେଉଁ ମଞ୍ଚାରେ ସବୁ ପାଣି ଲାଗିଥିବ, ତଳେ ତୋଳିଲା ବେଳକୁ ପୁରା ମାନେ ଓଦା ହେଇଯାଉଛି। ବ୍ୟାଗ୍ ଘରୁ ନେଇ ଆସିଥିଲେ ବୋଇତାଳୁ ନେବା ପାଇଁ, ନ ନେଇଥିଲେ ପୁରା ପୁରା ପଚି ଯାଇଥାନ୍ତା। ସେଥିଲାଗି ମୁଁ ନେଇକି ପଳେଇ ଆସିଲି। ଲାଷ୍ଟରେ ଯଦି ବି କହୁଛି, ଯଦି କିଛି ବି ଭୁଲ ଥିବ, ପ୍ଲିଜ୍ କ୍ଷମା କରିଦେବେ। ଆପଣମାନେ କେଉଁ ଭଳିଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚେଷ୍ଟା କରିବି ମୁଁ ସେଇଭଳିଆ ଭିଡ଼ିଓ ବନେଇବା ପାଇଁ। ଯଦି ବି ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବର୍ଷା ବହୁତ ଜୋରେ ତଥାପି ଆସିଲାଣି। ମୁଁ ଜଲ୍ଦି ଜଲ୍ଦି ଚେଷ୍ଟା କରୁଛି ପଳେଇବା ପାଇଁ। ଚପଲ ଅବିକା ମୁଁ ଚପଲ ମାଡ଼ିକି ବିଲରୁ ବାହାରି ଯିବି। ଏଇଟା ତ ଆମ ଶାଗ ବିଲ ଥିଲା। ପୂର୍ବରୁ କାକୁଡ଼ି ଲାଗିଥିଲା, ଅବିକା କ'ଣ ହେଇଛି? ଶାଗ ଲାଗିଛି। ଶାଗ ହେଇସାରିଲା ପରେ ଆଉ କ'ଣ ଲାଗିବ, ତଳା ସବୁ ପଡ଼ିଛି, ଦେଖିବା କ'ଣ ଲାଗିବ। ଆଉ ଦେଖନ୍ତୁ, ପୁରା ବିଲ ସାରା କେମିତି ପୁରା ମାନେ ପାଣି ହେଇଯାଇଛି। ଏମିତି ବର୍ଷା ହେଇଛି ଯେ ବିଲ ନାଳରେ ପାଣି ହେଇଯାଇଛି। ମୁଁ ଆସିଲା ବେଳେ ଫାଷ୍ଟ ଆପଣମାନେ ଦେଖିଥିଲେ, ମାନେ ଟୋଟାଲି ବିଲରେ ପାଣି ହିଁ ନଥିଲା ଯେତେବେଳେ ମୁଁ ଫାଷ୍ଟ ଭିଡ଼ିଓ କଲି। ଆଉ ଯେତେବେଳେ ମୁଁ ଟିକେ ଟିକେ ଭିଡ଼ିଓ ସବୁ ମାନେ ଶାଗ ଓପାଡ଼ିବା ଷ୍ଟାର୍ଟ କରିଛି, ଆସ୍ତେ ଆସ୍ତେ ବର୍ଷା ପକେଇଲା। ତାପରେ ଏକାଥରେ ଜୋରସେ ବର୍ଷା ପକେଇଲା, ମୁଁ ପଳେଇ ଆସିଲି। ତାପରେ ଦେଖନ୍ତୁ, ଲାଷ୍ଟ ବେଳକୁ ମୁଁ ଆମ ଧଡ଼ା ଯେଉଁ ଖୋଲିକି ମୁଁ ପଳେଇ ଆସିଲିଣି ବାହାରକୁ। ଘରକୁ ଜଲ୍ଦି ଜଲ୍ଦି ପଳେଇବି। ଯଦି ବି ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।